ହାଏ ଫ୍ରେଣ୍ଡ, ଆପଣଙ୍କ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଆଜି ସକାଳେ ଘରେ ବସିଥିଲି। ଘରେ ବସିକିରି ମୁଁ ଇନଷ୍ଟାଗ୍ରାମ ରିଲ୍ ଦେଖୁଥିଲି। ହେଲା, ରିଲ୍ ଦେଖୁଥିଲି ଦେଖୁଥିଲି, ହେଠୁ ମୁଁ ମୋ ରିଲ୍ରେ ଗୋଟେ ଏମିତି ଗୋଟେ ଭିଡ଼ିଓଟେ ଆସିଲା, ଯେଉଁମାନେ ଭାବୁଥିଲେ ବା ମୁଁ ବି ସେଇଟା ଭାବୁଥିଲି ଯେ ଆଜିକାଲି ଆଉ ଭଲ ପାଇବା ନାହିଁ, ପ୍ରେମ ନାହିଁ। ଯେ ମୁଁ ବି ଭାବୁଥିଲି, ବହୁତ ପିଲା ବି ଭାବୁଥିବେ ଯେ ଆଉ ହେ ଭଲ ପାଇବା ନାହିଁ, ହେ ମାନେ ପ୍ରେମ ନାହିଁ, ବାସ୍ ଖାଲି ସ୍ୱାର୍ଥ। ତମ ପାଖରେ ସ୍ୱାର୍ଥ ସରିଗଲେ ହେ ଭଲ ପାଇବା ଗଲା। ଆଉ ଯଦି ତୁମ ପାଖରେ ପଇସା ବି ନାହିଁ, ହେ ଭଲ ପାଇବା ବି ତୁମ ପାଖରେ ନାହିଁ। ମୁଁ ବି ଭାବୁଥିଲି, ପ୍ରତ୍ୟେକ ପିଲା, ପ୍ରାୟତଃ ପିଲା ବି ଭାବୁଥିବେ ଯେ ଯଦି ତୁମ ପାଖରେ ପଇସା ନାହିଁ ବା ଅନ୍ୟ କିଛି ବା ଆଜିକାଲି ଗୋଟେ କହନ୍ତିନି ସତ ଭଲ ପାଇବା ନାହିଁ। ସମସ୍ତେ, ବହୁତ ପିଲା ଆଜିକାଲି ମାନେ ଯେଉଁ ଭଳିଆ ମୁଁ ଯେତେ ବି ଦେଖୁଛି, ଏବେ ଖାଲି ବ୍ରେକଅପ୍, ବ୍ରେକଅପ୍, ବ୍ରେକଅପ୍ ଚାଲିଛି। ଏମିତି ସମସ୍ତେ ବି ଭାବୁଥିବେ। ହେଲେ ମୁଁ ଗୋଟେ ଭିଡ଼ିଓଟେ ଦେଖିଲି ଯେ ତୁମେ ସେଇ ଭିଡ଼ିଓଟା ଦେଖିଲା ପରେ, ମୁଁ ଦେଖେଇବି, ଆଗକୁ ଦେଖେଇବି ଏଇ ଭିଡ଼ିଓରେ, ତୁମେ ଜାଣିପାରିବ ଭଲ ପାଇବା ଏବେ ବି ଅଛି। ଭଲ ପାଇବା ନା ଟଙ୍କା ଦେଖିବ, ନା ଭଲ ଚେହେରା ଦେଖିବ, ନା ବୟସ ଦେଖିବ। ଭଲ ପାଇବା ସେ ହେଇଯାଏ, ଆପେ ହେଇଯାଏ ପ୍ରେମ। ମୁଁ ସମସ୍ତଙ୍କ କଥା କହୁନି। ଭଲ ପାଇବା ଏବେ ବି ଅଛି, କିଛି ଲୋକଙ୍କ ପାଖରେ ଏବେ ବି ଅଛି। ତୁମେ ଏ ଭିଡ଼ିଓଟା ଦେଖେଇବି ମୁଁ ଆଗକୁ, ଯେଉଁ ଆଗକୁ ଦେଖେଇବି ଭିଡ଼ିଓଟା, ତୁମେ ନିହାତି ଜାଣିପାରିବ। ଯେଉଁମାନେ ଭାବୁଥିଲେ ଯେ ମୁଁ ବି ଯେଉଁଟା ବି ଭାବୁଥିଲି, ମୁଁ ବି ସେଇଟା ସେଇ କଥାଟା ବି ଭାବୁଥିଲି ଯେ ଆଜିକାଲି ଭଲ ପାଇବା ନାହିଁ। ତ ଚାଲନ୍ତୁ, ଭିଡ଼ିଓଟା ଦେଖିଦେବା, ତାପରେ କଥା ହେବା। ଚାଲନ୍ତୁ। ଭିଡ଼ିଓଟା ଦେଖିଲେ ତ ଜାଣିପାରିଲେ, ଭଲ ପାଇବାରେ ନା କଳା ଗୁରାରେ ଥାଏ, ନା ଟଙ୍କାରେ ଥାଏ, ନା ବଡ଼ ବଡ଼ କୋଠା ବାଡ଼ି ଧନ ସମ୍ପତ୍ତିରେ ମାନେ ଭଲ ପାଇବା ହୋଇଥାଏ। ଭଲ ପାଇବା ତ ଭଗବାନଙ୍କର ଆଶୀର୍ବାଦ ଗୋଟେ। ଯାହା ଉପରେ ଯଦି ହେଇ ଭଲ ପାଇବାଟା ଥାଏ ନା, ସେ ବହୁତ ବଡ଼ ଭାଗ୍ୟବାନ ହେଇଥାଏ। ସେ ଆର ଜନ୍ମରେ ମାନେ ବହୁତ ବଡ଼ ପୁଣ୍ୟ କରିଥାଏ, ତ ତାକୁ ଭଲ ପାଇବା ମିଳିଥାଏ। ଆଜିକାଲି ତ ପ୍ରାୟତଃ ସବୁ ଲୋକଙ୍କ କଥା କହୁନି, ମାନେ ପ୍ରାୟତଃ ଆଉ ଭଲ ପାଇବାରେ ମାନେ ଏତେ ଇଏ ଦେଉନାହାନ୍ତି। ହେଲେ ଏବେ ବି ଅଛନ୍ତି, ଭଲ ପାଇବା ଏବେ ବି ଅଛି। ମୁଁ ବି ଆଗୁ ମାନେ ମୁଁ କାଲିଠୁ ଭାବୁଥିଲି ଯେ ଭଲ ପାଇବା ଆଉ ବି ନାହିଁ, ଭଲ ପାଇବା ଆଉ ଟୋଟାଲି ନାହିଁ, ବାସ୍ ଖାଲି ଟଙ୍କା ରୋଜଗାର କର, ଖାଅ ପିଅ, ଏନ୍ଜୟ କର ନିଜ ଲାଇଫକୁ, ଦେଶ ଭଲ ପାଇବାକୁ ନାହିଁ। ମୁଁ ବି ନିଜେ ବି ଏଇ ଭିଡ଼ିଓ ଦେଖିଲା ପରେ ମୁଁ ବି ନିଜେ ବି ଜାଣିପାରିଲି ଯେ ଭଲ ପାଇବା ଏବେ ବି ଅଛି। ଯଦି ତୁମକୁ ମିଳୁଛି, ଯଦି ତୁମକୁ ସେଇ ଭଲ ପାଇବା ମିଳୁଛି ନା, ତାକୁ କେବେ ବି ହାତ ଛଡ଼ା କରନ୍ତୁ ନା। ତାର ସବୁ ସବୁ ମାନେ ସମ୍ପର୍କରେ ତ ଖୁସି ଥାଏ, ଦୁଃଖ ଥାଏ, ସବୁ ଥାଏ। ହେଲେ ସେ ଖୁସି ଟାଇମ୍ରେ ବି ତା ହାତ ଧରି ତ ତୁମେ ଯେ ଯିଏ ବି ଏବେ ମାନେ ଭଲ ପାଇବାରେ ଅଛ ବା ରିଲେସନ୍ରେ ଅଛ, ତାର ଖୁସି ଟାଇମ୍ରେ ଯେମିତି ହାତ ଧରିଛ, ତା ଦୁଃଖ ଟାଇମ୍ରେ ବି ସେମିତି ହାତ ଧରିଥ। ଦେଖିବ, ସେ ତୁମକୁ ତା ମାନେ ତୁମେ ଯେତିକି ଭାବିନଥିବ ବି, ତାଠୁ ସେ ତୁମକୁ ଭଲ ପାଇବା ଦେବ। କ'ଣ ଠିକ୍ କହିଲି ନା? ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଟିକେ ହେଲେ ବି ତୁମ ଯଦି ମନକୁ ମାନେ ଛୁଇଁଥିବ, ତାହେଲେ ଲାଇକ୍ କରେ, ସେୟାର କରେ। ଆଉ ହଁ, ଯେଉଁମାନେ ବି ଭାବୁଥିବେ ଯେ ଆଉ ଭଲ ପାଇବା ନାହିଁ, ଯେଉଁ ତୁମର ସାଙ୍ଗସାଥିମାନେ ଭାବୁଥିବେ ଯେ ଆଉ ଭଲ ପାଇବା ନାହିଁ ବୋଲି, ତାଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କର। ସେ ନିହାତି ଜାଣିବେ ଯେ ଏବେ ବି ଭଲ ପାଇବା ବଞ୍ଚିକିରି ଅଛି। ତ ରହୁଛି, ନମସ୍କାର।